ଏହି ଦୁନିଆର ସବୁଠାରୁ ଉଚ୍ଚ ପର୍ବତ ଶିଖର ମାଉଣ୍ଟ ଏଭରେଷ୍ଟକୁ ଯଦି କିଏ ଚଢ଼ିବା ପାଇଁ ଚାହୁଁଛନ୍ତି ତେବେ ପ୍ରଥମେ $4,000 ପ୍ରୋଭିଜ୍ ଡିପୋଜିଟ୍ ଆମାଉଣ୍ଟ ମାନେ ପ୍ରାୟ 2,97,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିଥାଏ। କିନ୍ତୁ ଏହି ଟଙ୍କାକୁ ରିଫଣ୍ଡ କରିଥାଏ ଯେତେବେଳେ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିବା ବ୍ୟକ୍ତି ଏହି ପର୍ବତରୁ ଓହ୍ଲାଇ ଆସିବା ବେଳେ ପ୍ରାୟ 8 କେଜି ଆବର୍ଜନା ଆଣିଥାଏ। ଏହିଭଳି ଯିଏ ଯଦି ଆବର୍ଜନା ଗୁଡ଼ିକୁ ଆଣିବ ତାଙ୍କୁ ପ୍ରଥମେ ଡିପୋଜିଟ୍ କରିଥିବା $4,000 ରିଟର୍ଣ୍ଣ କରିଦେବ। ଏହି ରୁଲ୍ କରିବାର ମୁଖ୍ୟ କାରଣ ଏଭରେଷ୍ଟ ଚଢ଼ିଥିବା ବ୍ୟକ୍ତିମାନେ ୱାଟର ବୋତଲ୍ସ ଖାଦ୍ୟ ପ୍ୟାକେଟକୁ ବ୍ୟବହାର କରିସାରିଲା ପରେ ଏହା ଉପରେ ଫିଙ୍ଗି ଦେଇଥାଏ। ଏହାଦ୍ୱାରା ଏଭରେଷ୍ଟ ଉପରେ ବହୁ ପରିମାଣରେ ଆବର୍ଜନା ଜମି ଯାଇଛି। ଏହି ଆବର୍ଜନା ଗୁଡ଼ିକୁ ଚଢ଼ିଥିବା ବ୍ୟକ୍ତିମାନଙ୍କ ସହିତ କ୍ଲିନ୍ କରିବା ଉଦ୍ଦେଶ୍ୟରେ ଏହି ରୁଲ୍କୁ ରଖିଛନ୍ତି। ଆମେ ସମସ୍ତେ ଗୁଗଲ, ମଜିଲା ଓ ସାଫାରି ଭଳି ବ୍ରାଉଜରକୁ ବ୍ୟବହାର କରିଥାଉ, କିନ୍ତୁ ଆମ ପରିବେଶକୁ ରକ୍ଷା କରିବା ପାଇଁ ଉପଯୋଗୀ ହେଉଥିବା ବ୍ରାଉଜର ଗୋଟିଏ ଅଛି ଯାହାର ନାମ ହେଉଛି ଇକୋସିଆ। ଏହି ବ୍ରାଉଜରକୁ ବ୍ୟବହାର କଲେ ଆମେ ଆମ ପରିବେଶକୁ ରକ୍ଷା କରିଲା ଭଳି ହେବ। ଯେଉଁଭଳି ଆମେ କୌଣସି ବିଷୟରେ ଜାଣିବା ପାଇଁ ଗୁଗଲରେ ସର୍ଚ୍ଚ କରିଥାଉ ସେହିଭଳି ଏହି ଇକୋସିଆ ବ୍ରାଉଜରରେ ମଧ୍ୟ ସର୍ଚ୍ଚ କରିବାକୁ ପଡ଼ିବ। ଏହିଭଳି 45ଟି ସର୍ଚ୍ଚ କରିବା ପ୍ରତିଥର ଏହି ଇକୋସିଆ ବ୍ରାଉଜର ମାନେ ଗୋଟିଏ ଗଛକୁ ଲଗାଇଥାନ୍ତି। ଏହି ବ୍ରାଉଜର ଦ୍ୱାରା ଲାଭ ହେଉଥିବା 80% ଟଙ୍କାକୁ ଗଛ ଲଗାଇବାରେ ଖର୍ଚ୍ଚ କରୁଛନ୍ତି। ଲୋପ ହୋଇଯାଉଥିବା ବନ ଜଙ୍ଗଲ ଗୁଡ଼ିକୁ ରକ୍ଷା କରିବା ପାଇଁ ଏହି ପ୍ରୋଜେକ୍ଟ ଆରମ୍ଭ କରିଥିଲେ। 2009 ମସିହାରେ ଏହି କମ୍ପାନୀକୁ ସ୍ଥାପନ କରିଥିଲେ। ସେହି ସମୟରୁ ଏହି ସମୟ ପର୍ଯ୍ୟନ୍ତ ଏମାନେ ପ୍ରାୟ 12 କୋଟିରୁ ଅଧିକ ଗଛ ଲଗାଇଛନ୍ତି। ଏଣୁ ଆମେ ବେଳେବେଳେ ଗୁଗଲ ବ୍ରାଉଜରରେ ସର୍ଚ୍ଚ କରିବା ବଦଳରେ ଏହି ଇକୋସିଆ ବ୍ରାଉଜରରେ ସର୍ଚ୍ଚ କରିବା ଦ୍ୱାରା ଆମେ ଆମ ପରିବେଶକୁ ରକ୍ଷା କରିଲା ଭଳି ଥିବ। ମେଘାଳୟରେ ଓମାଙ୍ଗଟ ରିଭର ନାମକ ଏକ ନଦୀ ଅଛି ଯାହାକୁ ଭାରତର ସବୁଠାରୁ ଶୁଦ୍ଧ ନଦୀ ବା କ୍ଲିନ୍ ରିଭର ବୋଲି କୁହାଯାଏ। ଏହି ନଦୀ ମାବଲିନାଙ୍ଗ ଗ୍ରାମ ନିକଟରେ ଅଛି। ଏହି ଗ୍ରାମରେ ପାଖାପାଖି 300ଟି ଘର ରହିଛି ଯାହା ଏହି ଗ୍ରାମର ସମସ୍ତ ଘର ପରିବାରର ଲୋକମାନେ ମିଶି ଏହି ନଦୀକୁ ସଫା କରନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟ ହେଉଛି ଏହି ନଦୀରେ ମଇଳା ବିସ୍ତାର କରୁଥିବା ଲୋକଙ୍କ ଠାରୁ 5,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ସଂଗ୍ରହ କରିଥାନ୍ତି। ଆପଣ ନିଶ୍ଚୟ ଫିଲ୍ମରେ ଦେଖିଥିବେ ଯେ ଗୋଟିଏ ଦୋଷୀକୁ ଫାଶୀଦଣ୍ଡ ଦେଲା ପରେ ଜର୍ଜ ସେହି କଲମର ନିବ୍କୁ ଭାଙ୍ଗି ଦିଅନ୍ତି। ସତରେ ଏହି ନିୟମଟି ଆମ ଭାରତ ଦେଶରେ ଅଛି। ଭାରତୀୟ ନିୟମ ଅନୁଯାୟୀ ଯେତେବେଳେ ଜଣେ ଦୋଷୀକୁ ମୃତ୍ୟୁ କିମ୍ବା ଫାଶୀଦଣ୍ଡ ଦିଆଯାଏ ସେତେବେଳେ କଲମର ନିବ୍କୁ ବିଚାରପତି ତୁରନ୍ତ ଭାଙ୍ଗି ଦିଅନ୍ତି। କାରଣ ବିଶ୍ୱାସ କରାଯାଏ ଯେ ଫାଶୀଦଣ୍ଡ ଦେବା ପରେ ଜଣେ ବ୍ୟକ୍ତିର ଜୀବନ ସମାପ୍ତ ହୁଏ। ଏଣୁ ରାୟ ଶୁଣାଇଲା ପରେ ପେନ୍ର ନିବ୍କୁ ଭାଙ୍ଗି ଦିଅନ୍ତି ଯାହାଫଳରେ କଲମର ଜୀବନ ମଧ୍ୟ ଶେଷ ହୁଏ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଜଣେ ଦୋଷୀକୁ ମୃତ୍ୟୁଦଣ୍ଡ ଦେବା ପରେ ଜର୍ଜ ନିଜେ ଦୁଃଖ ଅନୁଭବ କରନ୍ତି ଯେ ତାଙ୍କେ ଜଣେ ବ୍ୟକ୍ତିର ମୃତ୍ୟୁର କାରଣ ହୋଇଛନ୍ତି। ଏହିଭଳି ଚିନ୍ତାଧାରାରୁ ମୁକ୍ତ ପାଇବା ପାଇଁ ଜର୍ଜ ପେନ୍ର ନିବ୍କୁ ଭାଙ୍ଗନ୍ତି। ଏହି ନିୟମଟି ବ୍ରିଟିଶ ଶାସନ ସମୟରୁ ଆମ ଦେଶରେ ଅଛି। ସ୍ୱାଧୀନ ଭାରତରେ ଜଣେ ବିଚାରପତି ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିବା ନାଥୁରାମ ଗଡ଼ସେଙ୍କୁ ଫାଶୀଦଣ୍ଡ ଦେଇ 1949 ମସିହାରେ ପ୍ରଥମେ କଲମର ନିବ୍କୁ ଭାଙ୍ଗିଥିଲେ। ସାଧାରଣରେ ଗୋଟିଏ ବ୍ୟକ୍ତି ମରିଯିବା ପରେ ଶବକୁ ପୋଡ଼ିଦେବା କିମ୍ବା ମାଟିରେ ପୋତି ଦିଅନ୍ତି, କିନ୍ତୁ ଇଟାଲୀ ଦେଶରେ ଥିବା କ୍ୟାପସୁଲା ମାଣ୍ଡି ନାମକ କମ୍ପାନୀ ଗୋଟିଏ ନୂତନ ଶୈଳୀ ଉଦ୍ଭାବନ କରିଛନ୍ତି। ଗୋଟିଏ ବ୍ୟକ୍ତି ମରିଗଲା ପରେ ସେହି ମୃତ୍ୟୁ ଶରୀରକୁ ସହଜରେ ମାଟିରେ ମିଶିଗଲା ଭଳି ପଦାର୍ଥ ସହିତ ତିଆରି କରିଥିବା ଗୋଟିଏ ପଡ୍ ମଝିରେ ପେଟରେ ଶିଶୁ ଯେମିତି ଥାଏ ସେମିତି ରଖି ତା ଉପରେ ଗୋଟିଏ ଗଛକୁ ଲଗାଇଥାଏ। ସେହି ପଡ୍ରେ ଥିବା ମୃତ୍ୟୁ ଶରୀର ନ୍ୟାଚୁରାଲ ପଦ୍ଧତିରେ ଡିକମ୍ପୋଜ ହୋଇଯିବା ଦ୍ୱାରା ସେହି ଗଛକୁ ଆବଶ୍ୟକ ପୋଷକ ଏହି ଡିକମ୍ପୋଜ ହୋଇଯାଇଥିବା ଭାଗରୁ ମିଳିଥାଏ। ସେହି ମୃତ୍ୟୁ ବ୍ୟକ୍ତି ଶରୀରରୁ ମିଳିଥିବା ପୋଷକ ତତ୍ତ୍ୱରୁ ଗଛଟି ବଢ଼ିଥିବାରୁ ମୃତ୍ୟୁ ବ୍ୟକ୍ତିର ସମ୍ପର୍କୀୟମାନେ ସେହି ଲୋକଟି ଗଛ ଆକାରରେ ବଞ୍ଚିଛନ୍ତି ବୋଲି ଭାବନ୍ତି। ଏଭଳି ମୃତ୍ୟୁ ଶରୀର ଗୁଡ଼ିକୁ ଉଦ୍ଭିଦ ରୂପରେ ବଦଳାଇ ଗୋଟିଏ ବଡ଼ ଅରଣ୍ୟ ତିଆରି କରିବା ଏହି କମ୍ପାନୀର ମୁଖ୍ୟ ଉଦ୍ଦେଶ୍ୟ। ମରିଯାଇଥିବା ବ୍ୟକ୍ତିମାନଙ୍କ ସମାଧି ଏପରି ଥିବା ବଦଳରେ ଏଭଳି ଗଛ ରୂପରେ ଥିଲେ ବହୁତ ଭଲ ଲାଗିବ ଏବଂ ପରିବେଶକୁ ରକ୍ଷା କରିଲା ଭଳି ମଧ୍ୟ ଥିବ। ଏହି ବିଶ୍ୱରେ ସବୁଠାରୁ ମହଙ୍ଗା ପୁସ୍ତକ କ'ଣ ଆପଣ ଜାଣିଛନ୍ତି କି? ତାହା ହେଉଛି କୋଡେକ୍ସ ଲେଷ୍ଟର। ଏହି ପୁସ୍ତକଟିକୁ ଲିଓନାର୍ଡୋ ଡା ଭିଞ୍ଚି ଲେଖିଥିଲେ। 1994 ମସିହାରେ ମାଇକ୍ରୋସଫ୍ଟ କମ୍ପାନୀର ପ୍ରତିଷ୍ଠାତା ବିଲ୍ ଗେଟ୍ସ ଏହି ପୁସ୍ତକଟିକୁ $30.8 ମିଲିୟନ ଦେଇ କିଣିଥିଲେ।
जहाँ आम टंकार प्राय 225 कोटी टंका हेब। यही पुस्तकटी को 1510 मसीह माने प्राय 500 वर्ष तले लिखिथिले। यह होउची 72टी पेज थिबा गोटे नोटबुक। यही पुस्तक रे डाविंची को आइडियाज थियोरी एवं ड्राइंग्स रही। यही पुस्तकटी को तांखे रिवर्स रे लिखिछंती माने डाहाण पटरू बाम पटको। यह आम दर्पण देखी पढ़िले भल भाव अर्थ हेब। बिल गेट्स यही पुस्तकटी को किणिला परे यही पुस्तक को डिजिटल स्कैनिंग करी सेथिरे थिबा किछि इमेज को विंडोज वॉलपेपर रे मध्य व्यवहार करथिले। आम देश में होउथिबा कुंभ मेला विश्वर सबुठारु बड़ धार्मिक मेला भाव में मान्यता पाइछि। कुंभ मेला एपरि एक मेला जोथिरे केवल देश नुहे विदेशरू मध्य भक्त माने आसी जोग देइथांती। एही कुंभ मेला आयोजित हेउथिबा सहर रे प्राय 70 लाख रु अधिक लोक रोजगार करिवार सुजोग पाइथांती। कुंभ मेला आरंभ हेबा पूर्वरु एवं शेष हेबा परे मध्य लोक माने एठारे रोजगार क्षम होइथांती। 2019 मसीह होइथिबा कुंभ मेला पाई भारतीय रेलवाई प्राय 700 कोटी टंका निवेश करथिले एवं 800टी स्वतंत्र ट्रेन आरंभ करथिले। प्रति 12 वर्ष रे महाकुंभ मेला आयोजित होइथाय। 2016 मसीह होइथिबा कुंभ मेला रे प्राय 1200 कोटी रु अधिक लोक जोग देइथिले एवं 2019 मसीह आयोजित होइथिबा कुंभ मेला रे प्राय 24 कोटी रु अधिक लोक संगम सहर परिदर्शन करथिले। भारत हेउची बहुभाषा भाषी देश। एठारे विभिन्न भाषा रे कथबार्ता हेउथिबा लोक माननकु देखि परिबा। आपण जानि आश्चर्य हेबो जे इंग्रजी भाषा रे कथा हेउथिबा देश माननक मध्य रे भारत द्वितीय स्थान रे अछि। अमेरिका परे भारत द्वितीय बृहत्तम इंग्रजी भाषाभाषी देश अटे। कारण भारत एक विशाल देश जेउठी बहुभाषा भाषी लोक अछंती। एहा नुहे जे भारतर जनसंख्या हिंदी किंबा अन्य एक साधारण भाषा रे कथा हेबो। एणु एठारे इंग्रजी भाषा बाध्यतामूलक भूमिका ग्रहण करिछि एवं वर्तमान अधिकांश भारतीय राष्ट्रीय भाषा हिंदी किंबा सेमानक भाषा जा हेउना काहेकि इंग्रजी रे कहिबाकू पसंद करंती। एणु भारत इंग्रजी कहिबा देश मध्य द्वितीय स्थान रे अछि।